କନିଷ୍ଠ ପୁରୁଷ ହକି ବିଶ୍ୱକପ୍ ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି। 16 ଦଳକୁ ନେଇ ଖେଳାଯାଉଥିବା ଏହି ପ୍ରତିଯୋଗିତାକୁ ବୁଧବାର ସନ୍ଧ୍ୟାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହାସହ ହକି ଇତିହାସରେ ଆଉ ଏକ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ପୂର୍ବରୁ 2018ରେ ବରିଷ୍ଠ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରି ଅଜସ୍ର ପ୍ରଶଂସା ସାଉଁଟିଥିବା ଓଡ଼ିଶା କନିଷ୍ଠ ପୁରୁଷ ହକି ବିଶ୍ୱକପ୍ ଆୟୋଜକ ତାଲିକାରେ ସାମିଲ ହୋଇଯାଇଛି। ପ୍ରଥମ ଦିନରେ ମୋଟ 5ଟି ମ୍ୟାଚ୍ ଖେଳାଯାଇଥିଲା। ଆୟୋଜକ ଭାରତ ଫ୍ରାନ୍ସ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ରହିଥିଲା। ଏହି ମ୍ୟାଚ୍ର ପ୍ରଥମ କ୍ୱାର୍ଟର୍ସରେ 4 ଗୋଲ୍ ସହ 9 ଗୋଲ୍ ଦେଖିବାକୁ ମିଳିଥିଲା। ଫ୍ରାନ୍ସର ଅଧିନାୟକ କ୍ଲେମେଣ୍ଟ ତିମୋରି ଓ ଭାରତର ସଞ୍ଜୟ ହ୍ୟାଟ୍ରିକ୍ ଗୋଲ୍ ଦେଇଥିଲେ। ହେଲେ ଲଢୁଆ ଖେଳ ଖେଳିବା ସତ୍ତ୍ୱେ ଭାରତ ଦୁର୍ଭାଗ୍ୟଜନକ ଭାବେ ଗୋଟିଏ ଗୋଲ୍ ବ୍ୟବଧାନରେ ପରାଜିତ ହୋଇଥିଲା। ଭାରତୀୟ ପାଣିପାଗ ବିଭାଗ ସ୍ୱଳ୍ପ ମଧ୍ୟମ ଅବଧି ମଡେଲ ଦକ୍ଷିଣ ଆଣ୍ଡାମାନ ସାଗରରେ 29 ତାରିଖ ବେଳକୁ ଏହି ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛନ୍ତି, ଯାହା କ୍ରମେ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସହ ଅଧିକ ଘନୀଭୂତ ହେବାର ଆକଳନ କରାଯାଉଛି। ଏହି ଲଘୁଚାପ କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇପାରେ ବୋଲି ଆଶଙ୍କା କରାଯାଉଛି। ବିଭିନ୍ନ ପାଣିପାଗ ମଡେଲ ପୂର୍ବାନୁମାନରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଶକ୍ତିଶାଳୀ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଥିବାର ସଂକେତ ଦେଉଛି। ମୌସମ ଶେଷ ସପ୍ତାହ ବେଳକୁ ଭୂମଧ୍ୟ ରେଖା ହିନ୍ଦ ସାଗର ଓ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ 26 ଡିସେମ୍ବର 2 ତାରିଖ ମଧ୍ୟରେ ଏହି ପ୍ରଣାଳୀ ସୃଷ୍ଟି ହେବା ସହ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ ବୋଲି ପୂର୍ବାନୁମାନ କରାଯାଉଛି। ପାଇପରୁ ବାହାରିଲା ପୁଳା ପୁଳା ଟଙ୍କା, ଖାଲି 500 ଟଙ୍କିଆ ନୋଟ୍, ଯେତେ ଟାଣୁଛନ୍ତି ସେତେ ବାହାରୁଛି। ଘରେ ରେଡ୍ ପଡ଼ିବ ଜାଣି ଡ୍ରେନେଜ୍ ପାଇପ୍ ଭିତରେ ଟଙ୍କା ଲୁଚାଇ ରଖିଥିଲେ PWD JEE। ଖୋଳତାଡ଼ ପରେ ପାଇପରୁ ବାହାରୁଛି ନଗଦ 13 ଲକ୍ଷ ଟଙ୍କା। କର୍ଣ୍ଣାଟକରେ ପୂର୍ତ୍ତ ବିଭାଗର ଜଣେ ଯନ୍ତ୍ରୀଙ୍କ ଘରେ ଦୁର୍ନୀତି ନିବାରଣ ବିଭାଗ ଚଢ଼ାଉ ବେଳେ ପାଇପ୍ ଭିତରୁ ମିଳିଛି ପ୍ରଚୁର ଟଙ୍କା। ଯେପରି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୋଏଡା ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରର ଶିଳାନ୍ୟାସ କରିଛନ୍ତି। 6200 ହେକ୍ଟରରେ ଏହା ଏସିଆର ସବୁଠାରୁ ବଡ଼ ବିମାନ ବନ୍ଦର ହେବ। ବିଶେଷ କରି ଏହା ପ୍ରଦୂଷଣ ମୁକ୍ତ ହେବ ଓ UPR ପଞ୍ଚମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବ। ପ୍ରଧାନମନ୍ତ୍ରୀ ଏୟାରପୋର୍ଟର ଶିଳାନ୍ୟାସ କରିବା ପରେ ପ୍ରଦର୍ଶନୀ ଦେଖିଛନ୍ତି। ଏଥିରେ ଏୟାରପୋର୍ଟର ବିକାଶ ଯାତ୍ରା ବିଷୟରେ ଫିଲ୍ମ ମଧ୍ୟ ଦେଖାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବିରୋଧ କରିବାକୁ ଘୋଷଣା କରିଥିବା ଲୋକଙ୍କୁ ତାଙ୍କ ଘରେ ନଜର ବନ୍ଦ କରି ରଖାଯାଇଥିଲା। ବଢ଼ିଲା ପଙ୍ଗା କୁଇନ୍ କଙ୍ଗନାଙ୍କ ଅଡ଼ୁଆ। ଦିଲ୍ଲୀ ବିଧାନସଭା ପ୍ୟାନେଲ ସାମ୍ନାରେ ହାଜର ହେବାକୁ ଜାରି ହୋଇଛି ସମନ। ଅଭିନେତ୍ରୀ କଙ୍ଗନା ରନୌତଙ୍କୁ ଆସନ୍ତା ଡିସେମ୍ବର 6 ତାରିଖ ମଧ୍ୟାହ୍ନ 12 ସୁଦ୍ଧା ଦିଲ୍ଲୀ ବିଧାନସଭାର ଶାନ୍ତି ଓ ସଦ୍ଭାବ କମିଟି ଆଗରେ ହାଜର ହେବାକୁ କୁହାଯାଇଛି। ଶିଖ ସମାଜ ପ୍ରତି ଅପ୍ରୀତିକର ତଥା ଅପମାନଜନକ ମନ୍ତବ୍ୟ ପାଇଁ ଏହି ସମନ ଜାରି କରାଯାଇଛି। ଏହି ଶାନ୍ତି ଓ ସଦ୍ଭାବ କମିଟିର ଅଧ୍ୟକ୍ଷ ଅଛନ୍ତି ଆମ୍ ଆଦମୀ ପାର୍ଟିର ବିଧାୟକ ରାଘବ ରାଡା। ସୂଚନାଯୋଗ୍ୟ ଯେ ନିକଟରେ ଅଭିନେତ୍ରୀ କଙ୍ଗନା ରନୌତ ନିଜ ଇନଷ୍ଟାଗ୍ରାମରେ ଶିଖ ସମ୍ପ୍ରଦାୟ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଏହାକୁ ବିରୋଧ କରି ଦିଲ୍ଲୀ ଶିଖ ଗୁରୁଦ୍ୱାର ପରିଚାଳନା କମିଟି ଅଭିନେତ୍ରୀ କଙ୍ଗନା ରନୌତଙ୍କ ବିରୋଧରେ ପୋଲିସରେ ଅଭିଯୋଗ କରିଛନ୍ତି। ଦିଲ୍ଲୀ ମନ୍ଦିର ମାର୍ଗ ଥାନା ସାଇବର ଅଫିସରେ ଏହି ମାମଲା ରୁଜୁ ହୋଇଛି। କୋଭିଡ୍ କଟକଣା ଭିତରେ ବିଧାନସଭା ଚାଲିବ ବୋଲି ଜଣାଯାଇଛି। ଆସନ୍ତା 1 ତାରିଖରୁ ରାଜ୍ୟ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ କଟକଣା ଦୃଷ୍ଟିରୁ ପୂର୍ବ ଅଧିବେଶନ ପରି ଏହି ଅଧିବେଶନରେ ମଧ୍ୟ କଟକଣା ଜାରି ରହିବ। ଏନେଇ ଆଜି ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ବାଚସ୍ପତିଙ୍କ ସୂଚନା ମୁତାବକ ବିଧାନସଭାର ସଦସ୍ୟମାନେ ଗୃହରେ ବସିବା ସହିତ ବାଚସ୍ପତି ଗ୍ୟାଲେରୀ, ପବ୍ଲିକ ଗ୍ୟାଲେରୀ, ଲୋକସେବା ଭବନରୁ ଯୋଗ ଦେଇପାରିବେ। ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକ ବିଧାୟିକାଙ୍କର କୋଭିଡ୍ ଟେଷ୍ଟ କରାଯିବ। ଖାଲି ସେତିକି ନୁହେଁ, ବିଧାୟିକାଙ୍କ ସହ ସମସ୍ତ PSO, ଡ୍ରାଇଭର ଓ ଅନ୍ୟ କର୍ମଚାରୀଙ୍କର ମଧ୍ୟ ନମୁନା ପରୀକ୍ଷା କରାଯିବ। ଏଥିପାଇଁ ଆସନ୍ତା 28, 29, 30 ତାରିଖ ଦିନ ଧାର୍ଯ୍ୟ କରାଯାଇଛି। ଏନ୍ସିବି ନେତା ତଥା ମହାରାଷ୍ଟ୍ରର ମନ୍ତ୍ରୀ ନୱାବ ମଲ୍ଲିକଙ୍କ ମୁହଁରେ ପଡ଼ିଲା ତାଲା। ବମ୍ବେ ହାଇକୋର୍ଟ ତାଙ୍କ ମୁହଁରେ ତାଲା ପକାଇଛନ୍ତି। ଏନ୍ସିବି ଜୋନାଲ୍ ହେଡ୍ ସମୀର ୱାଙ୍କଡ଼େ ଓ ତାଙ୍କ ପରିବାର ବିରୋଧରେ ନୱାବ କରୁଥିବା ବୟାନବାଜି ଉପରେ କୋର୍ଟ ଲଗାଇଛନ୍ତି ରୋକ୍। ସମୀର ୱାଙ୍କଡ଼େଙ୍କ ବାପା କରିଥିବା ଆବେଦନ ଉପରେ ବମ୍ବେ ହାଇକୋର୍ଟ ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି, ଫଳରେ ସମୀର ୱାଙ୍କଡ଼େଙ୍କ ବାପାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏନ୍ସିବି ନେତା ନୱାବ ମଲ୍ଲିକ କିମ୍ବା ତାଙ୍କ ପରିବାର ଏବେ ୱାଙ୍କଡ଼େଙ୍କ ବିରୋଧରେ କିଛି ବି ପ୍ରଚାର ପ୍ରସାର କରିପାରିବେ ନାହିଁ। ସିଧାସଳଖ କିମ୍ବା ଇସାରାରେ ମଧ୍ୟ ୱାଙ୍କଡ଼େଙ୍କ ବିରୋଧରେ କୌଣସି ବୟାନବାଜି କରିପାରିବେ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ଼ରେ ହେଲ୍ଥ ସ୍ମାର୍ଟ କାର୍ଡ ବିତରଣର ଶୁଭାରମ୍ଭ କରିଛନ୍ତି।
କରିଛନ୍ତି। ଏହି ଅବସରରେ ବିଭିନ୍ନ ବିଭାଗର 67ଟି ଜନକଲ୍ୟାଣକାରୀ ଯୋଜନା ମଧ୍ୟ ଉଦ୍ଘାଟନ କରିବା ସହ 35ଟି ନୂତନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜିଲ୍ଲାରେ 1,53,902 ଜଣ ହିତାଧିକାରୀ ସ୍ମାର୍ଟ କାର୍ଡ ପାଇବେ। ଏମାନଙ୍କ ମଧ୍ୟରୁ 6ଟି ବ୍ଲକରେ ଗ୍ରାମାଞ୍ଚଳ 1,45,157 ଜଣ ଏବଂ 3ଟି ପୌରାଞ୍ଚଳରେ 8,746 ଜଣ ହିତାଧିକାରୀ ଅଛନ୍ତି। ଏହି କାର୍ଡ ଦ୍ୱାରା ହିତାଧିକାରୀଙ୍କ ପରିବାରର ସବୁ ସଦସ୍ୟଙ୍କ ପାଇଁ ବର୍ଷକୁ 5,00,000 ଟଙ୍କା ସହାୟତା ରହିଥିବା ବେଳେ ମହିଳାଙ୍କ ପାଇଁ ବର୍ଷକୁ 10,00,000 ଟଙ୍କାର ଚିକିତ୍ସା ସହାୟତା ରହିଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବିଭାଗରେ 69,22,13,000 ବ୍ୟୟ ଅଟକଳରେ ସମ୍ପୂର୍ଣ୍ଣ ହୋଇଥିବା 67ଟି ପ୍ରକଳ୍ପର ଶୁଭ ଉଦ୍ଘାଟିତ ହୋଇଛି। ଶେଷରେ ସାମ୍ନାକୁ ଆସିଲେ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ତଥା ପଳାତକ ପରମବୀର ସିଂ 231 ଦିନ ଅଣ୍ଡରଗ୍ରାଉଣ୍ଡରେ ରହିବା ପରେ ଆଜି ସେ ମୁମ୍ବାଇରେ ପହଞ୍ଚନ୍ତି। ତଦନ୍ତର ସମ୍ମୁଖୀନ ହେବାକୁ ସେ କାନ୍ଦିବାଲିସ୍ଥିତ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ଯାଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେ ମୁମ୍ବାଇ ଆସିଥିବା କହିଛନ୍ତି। ତେବେ ତାଙ୍କ ବିରୋଧରେ ଥିବା ମାମଲାକୁ ନେଇ ସେ ଏବେ କିଛି କହିବେ ନାହିଁ ଏବଂ ଯାହା କହିବେ କୋର୍ଟରେ କହିବେ ବୋଲି ଗଣମାଧ୍ୟମ ସାମ୍ନାରେ କହିଛନ୍ତି ପରମବୀର। ଫେରାର ଥିବା ପରମବୀର ସିଂଙ୍କ ସମ୍ପତ୍ତି ଜବତ କରିବା ପାଇଁ ନିର୍ଦ୍ଦେଶ ଦେବା ପରେ ସେ ଆଜି ସିବିଆଇ ସାମ୍ନାରେ ହାଜର ହୋଇଛନ୍ତି। ଟମାଟୋ ଛୁଇଁବାକୁ ଡର ଲାଗୁଛି। ସବୁ ପରିବାର ଏକ ପ୍ରମୁଖ ପରିବା ହୋଇଥିବା ଟମାଟୋ ଏବେ ହାଣ୍ଡି ଶାଳରୁ ଉଭାନ ହେବାକୁ ବସିଲାଣି। କିଲୋ ପିଛା ଦର 100 ଟଙ୍କା ଟପିଯିବା ପରେ ଏମିତି ସ୍ଥିତି ସୃଷ୍ଟି ହୋଇଛି। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ବଡ଼ ବଡ଼ିଆ ବି ଏବେ ଟମାଟୋ ଖାଇବାକୁ ଡରିଲେଣି। କେବଳ ଟମାଟୋ ନୁହେଁ, ଅନ୍ୟ ପରିବା ଦର ବି ଆକାଶ ଛୁଆଁ ରହିଛି। 50 ତଳେ କୌଣସି ପରିବା ନାହିଁ, ଯାହା ସାଧାରଣ ଲୋକଙ୍କ ପକେଟ୍ ଉପରେ ସିଧାସଳଖ ମାଡ଼ କରିବାରେ ଲାଗିଛି।